ନମସ୍କାର ଆପଣମାନଙ୍କୁ, ମୋର ଚ୍ୟାନେଲ୍ ଟି ତପସ୍ୱିନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ଆପଣଙ୍କ ଛୋଟ ଭଉଣୀର ଏଇ ଛୋଟ ପ୍ରୟାସଟି ଆପଣଙ୍କର ନିଶ୍ଚୟ ଉପକାରରେ ଆସିବ। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କର କିଛି ଉପକାରରେ ମୋର ଭିଡ଼ିଓ ଆସିଥାଏ, ତାହେଲେ ସାଙ୍ଗମାନେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି କ'ଣ ପାଇଁ? ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆଶା କରନ୍ତି ତାଙ୍କ ଜୀବନର ତାଙ୍କ ଜୀବନସାଥୀଙ୍କ ସହ ବହୁତ ଖୁସିରେ କାଟିବା ପାଇଁ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେଇଟା ସମାନ ହୋଇନଥାଏ। କେହି କେହି ନିଜ ଜୀବନସାଥୀକି ପାଇକି ବି ପାଇପାରନ୍ତି ନାହିଁ, ତାଙ୍କ ସହିତ ଖୁସିରେ ରହିପାରନ୍ତି ନାହିଁ। ଆଉ କେହି କେହି ନିଜ ଜୀବନସାଥୀ ମାନେ ତାଙ୍କ ବିଏଫ୍ କିମ୍ବା ତାଙ୍କ ଜିଏଫ୍ଙ୍କ ସହିତ ବି ଖୁସିରେ ରହିପାରନ୍ତି ନାହିଁ, ସେମାନେ ଦୂରେଇ ଯାଇଥାନ୍ତି। କିନ୍ତୁ ଏହି ଛୋଟ ଉପାୟଟି ଅବଶ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ବିଏଫ୍ କିମ୍ବା ଜିଏଫ୍ କିମ୍ବା ଆପଣଙ୍କ ଜୀବନସାଥୀ, ଯାହାକୁ ଆପଣ ବାହା ହେଇସାରିଛନ୍ତି, ସିଏ ଆପଣଙ୍କ ପାଖକୁ ନିଶ୍ଚୟ ଆକର୍ଷିତ ହୋଇକି ଆପଣଙ୍କ ପାଖକୁ ଆସିବେ। କେବେ ବି ଆପଣଙ୍କଠୁ ଦୂରରେ ରହିପାରିବେ ନାହିଁ। ଏହି ଉପାୟଟି ଅବଶ୍ୟ କରନ୍ତୁ। କିନ୍ତୁ ହଁ ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା ବି କହିବି ଆପଣମାନେ ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିକି ସେହି ଉପାୟଟି କରିପାରିବେ, ଯାହାଦ୍ୱାରା ଆପଣ ନିଶ୍ଚୟ ଫଳପ୍ରଦ ହେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ତାହେଲେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ସାଙ୍ଗମାନେ ପ୍ରଥମେ ଗୋଟେ ତେଜପତ୍ର ନିଅନ୍ତୁ। ସେହି ତେଜପତ୍ରକୁ ଗୋଟେ ସାଇଡ଼୍ରେ ଆପଣ ପ୍ରଥମେ ଆପଣଙ୍କର ନାମ ଲେଖନ୍ତୁ। ହଁ ସାଙ୍ଗମାନେ, ମନେ ରଖିବେ, ଯେଉଁ ପେନ୍ରେ ଲେଖିବେ ସେଇଟା ରେଡ଼୍ କଲର୍ ହୋଇଥିବା ଦରକାର। ଲାଲ କଲର୍ ପେନ୍ରେ ହିଁ ଲେଖିବେ। ଗୋଟେ ସାଇଡ଼୍ରେ ଆପଣଙ୍କ ନାଁ, ତାହାର ଅପୋଜିଟ୍ ସାଇଡ଼୍ରେ ମାନେ ତାହାର ଆରପଟ ସାଇଡ଼୍ରେ ଆପଣ ଆପଣଙ୍କ ବିଏଫ୍ କିମ୍ବା ଜିଏଫ୍ଙ୍କର ନାମ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ନାମ ଲେଖିଦେବେ। ଆଉ ଲେଖି ସାରିବା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଜୀବନସାଥୀଙ୍କର ନାମ ଲେଖି ସାରିବା ପରେ ଆପଣ ତାଙ୍କ ସହିତ ଯାହା ବି କାମ କରିବାକୁ ଚାହୁଁଛନ୍ତି, ଯେମିତିକି ସେ ଯଦି ଆପଣମାନଙ୍କୁ ବ୍ଲକ୍ କରିଦେଇଛନ୍ତି, ତାହେଲେ ଆପଣ ଲେଖିବେ ସିଏ ମୋତେ, ଦୁଇ ପଟରେ ଲେଖିବେ କି ସିଏ ମୋତେ ଅନବ୍ଲକ୍ କରିଦେଉ। ଯଦି ଆପଣ ତାଙ୍କ ସହିତ ମେସେଜରେ କଥା ହେବାକୁ ଚାହୁଁଛନ୍ତି, ଲେଖିଦେବେ ସିଏ ମୋତେ ମେସେଜ କରୁ, ନହେଲେ ସିଏ ମୋତେ ଦେଖା କରୁ କିମ୍ବା ମୋ ସହିତ କଥା ହେଉ। ଯାହା ବି ଆପଣ ତାଙ୍କ ପାଖରୁ ଆଶା କରୁଛନ୍ତି, ସେଇଟା ଦୁଇ ପଟ ସାଇଡ଼ରେ ଲେଖିଦେବେ। ଏବଂ ଲେଖିଦେଇ ସାରିବା ପରେ ଆପଣଙ୍କ ସାର୍ଟ ଭିତରେ, ମାନେ ଆପଣଙ୍କ ଛାତିରେ ହୃଦୟ ପାଖରେ ଆପଣ ସେହି ତେଜପତ୍ରଟାକୁ ଆଣିକି ଏମିତି ରଖିଦେବେ। ଭିତରେ ରଖିକି ତାକୁ ଏମିତି ଚାପିକି ଧରିବେ ଏବଂ ଆଖି ବନ୍ଦ କରିକି, ଆଖି ବୁଜିକି ଆପଣଙ୍କ ଜୀବନସାଥୀଙ୍କ ସହ ଯାହା ଆପଣ କିଛି ମିଠା ମୁହୂର୍ତ୍ତ, କିଛି ଯାହା ବି ଆପଣ ତାଙ୍କ ସହିତ ମାନେ ଭଲ ପାଇବା ଯାହା ଆପଣଙ୍କ ତାଙ୍କ ସହିତ ବିତେଇଛନ୍ତି, ଯାହା ବି ଆପଣଙ୍କ ସହିତ ତାଙ୍କର କିଛି ସ୍ମୃତି ଆପଣଙ୍କ ପାଖରେ ଅଛି, ସେଇଟାକୁ ଆଖି ବନ୍ଦ କରିକି ଆପଣ ସେଇଟାକୁ ଭାବନ୍ତୁ। ଯାହା ଆପଣ ତାଙ୍କ ସହିତ କିଛି ମିଠା ମୁହୂର୍ତ୍ତ ବିତେଇଛନ୍ତି, ସେଇଟା ଭାବନ୍ତୁ। ଭାବି ସାରିବା ପରେ ଆପଣ କ'ଣ କରିବେ ନା, ଆଖି ବନ୍ଦ କରିକି, ସେମିତି ଆଖି ବନ୍ଦ ହିଁ କରିଥିବେ, 10ରୁ 15 ମିନିଟ୍ ଏହି ମନ୍ତ୍ର ଜପ କରନ୍ତୁ। 10ରୁ 15 ମିନିଟ୍ ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ କ୍ଲିମ୍। ଏହି ଦୁଇଟି ଶବ୍ଦ, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏମିତି 10ରୁ 15 ଥର ଜପ କରନ୍ତୁ। ଜପ କରିସାରିବା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ରେଡ଼୍ କଲର୍ର ମହମବତୀ ରହିଥିବା ଦରକାର। ଆପଣ ସେହି ରେଡ଼୍ କଲର୍ ମହମବତୀରେ ଅଗ୍ନି ପ୍ରଜ୍ୱଳିତ କରି ସେହି ତେଜପତ୍ରକୁ ଜଳେଇ ଦିଅନ୍ତୁ। ଅଗ୍ନି ପ୍ରଜ୍ୱଳିତ କରିକି ଜଳେଇ ସାରିବା ପରେ ଆଉ କିଛି କରିବାର ନାହିଁ। ଦେଖିବେ, ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ଆପଣ ଏଟାକୁ ଡେଲି ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଏଟାକୁ ଡେଲି କରିପାରିବେ। ଆଉ ଦେଖିବେ, ଆପଣଙ୍କ ପାଖକୁ ଆପଣ ଯେଉଁଟା ଚାହୁଁଥିବେ ଆପଣଙ୍କ ଜୀବନସାଥୀଙ୍କ ପାଖରୁ, ସେଇଟା ଆପଣ ନିଶ୍ଚୟ ପାଇବେ। ଆଉ ଏହି ଉପାୟଟି ଭଲସେ ଠିକ୍ସେ ହିଁ କରିବେ, କିଛି ବି ଭୁଲ କରିବେନି। ରେଡ଼୍ କଲର୍ ପେନ୍ରେ ଲେଖିବେ, ରେଡ଼୍ କଲର୍ ମହମବତୀରେ ଅଗ୍ନି ପ୍ରଜ୍ୱଳିତ କରି ତେଜପତ୍ରକୁ ପୋଡ଼ିଦେବେ। ଦେଖିବେ, ଆଉ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀ ଆପଣଙ୍କୁ କୌଣସି ରେସ୍ପନ୍ସ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଫଳପ୍ରଦ ହେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ।